ଆଶା ଥିଲା ବଡ଼ ଘର ବୋହୂ ହୋଇ ଆଖିରୁ ତାର ଲୁହ ସରୁ ନାହିଁ ନିର୍ଯାତନା ପାଇ ପାଇ କଳଙ୍କିନୀ ବୋଲି ସ୍ୱାମୀଟା ତାହାର କଥା ପଦେ ହଉ ନାହିଁ ଲିଜା ଓ କାଞ୍ଚନ ଛାଡ଼ି ଚାଲିଗଲେ କବାଟକୁ କିଳି ଦେଇ ଗର୍ଭ ଯନ୍ତ୍ରଣାରେ ଛଟପଟ ହୁଏ ପାଖରେ ତା କେହି ନାହିଁ କୋଠରୀ ଭିତରେ ଚିତ୍କାର କରୁଛି ଶୁଣି ପାରିଲେନି କେହି କିଛି କ୍ଷଣି ପରେ ପୁତ୍ର ଜନ୍ମ ଦେଲା କାନ୍ଦେ କୁଆଁ ହୋଇ ଘରେ ଛୁଆ କାନ୍ଦିବା ଶବ୍ଦ ଶୁଣା ଯାଉଛି କିନ୍ତୁ ବାହାର ପଟେ କବାଟ ବନ୍ଦ ଅଛି ତାହେଲେ ଭିତରକୁ ଯାଇ ଦେଖିବାକୁ ହବ ଭଗବାନ ତାହେଲେ ମୋ ନାତି ଟୋକାଟା ଜନ୍ମ ହେଇଛି ବାପା ଆପଣ ଏଇ ଦେଖନ୍ତୁ ବାପା ଏଇ ଦେଖନ୍ତୁ ଏଇ ସବି ମତେ ଗୋଟିଏ ବେଶ୍ୟା ବୋଲି କହିଲେ ବାପା ହେଲେ ଆପଣ କୁହନ୍ତୁ ବାପା ଏଇ ପିଲାଟା ବି ଗୋଟେ ଝାରଜ ପିଲା ଗାଡ଼ି ଶୁଣିବି ଦେଖି ତ ପାଇବ କିଛି କରିପାରୁନି ରେ ବା এই রাক্ষসী ମାନଙ୍କ ଦ୍ୱାରା ମୋ ଚାରି ହାତ ଗୋଡ଼ ବନ୍ଧା ହେଇଯାଇଛି ରେ ବା ତ ଚିନ୍ତା କରିନି ରେ ବା ଅସୁଲ ହୀରା ତ ତୋ ହାତରେ ମିଳି ଯାଇଛି ଆଉ ଭୟ କରିବା କିଛି ଦରକାର ନାହିଁ ଚାଲ ତୁ ଭିତରକୁ ଚାଲ ସେମିତି ଗଡ଼ କହୁଛନ୍ତି ବାପା ଆପଣଙ୍କୁ ଆସିବା ଥିଲା ବୋଲି ତ ମୁଁ ଆଜି ଏସବୁ ପାଇଛି ଚିନ୍ତା କରନି ବା ତୁ ଅସୁଲ ହୀରା ତ ତୋ ହାତରେ ମିଳି ଯାଇଛି ଚିନ୍ତା କରିବା କିଛି ଦରକାର ନାହିଁ ଚାଲ ବା ଭିତରକୁ ଚାଲ ତୁ ଟିକେ ବିଶ୍ରାମ ନେ ଠିକ ଅଛି ବାପା କାହିଁକି ମତେ ଉଠେଇକି ଆଣିଛ କଣ ତମର ଝାଡା ବେଶୀ ସିରିୟସ ହେଇଗଲା କି ସିରିୟସ ନୁହେଁ ଆଜି ଆମ ପାଇଁ ଗୋଟେ ବଢିଆ ସୁଯୋଗ ମିଳିଛି ବଢିଆ ସୁଯୋଗ ଟିକେ ପରିଶ୍ରମ କରିଦବୁ ତାହେଲେ ତ ହେଇଯିବ ମାଲାମାଲ ହେଇଯିବା କଣ ସେଇଟା ମୁଁ ଦେଖିଲି କହିଲୁ
প্রতাপ সিং ঠাকুর ପାଖରେ ତ ଆଲମିରାରେ 5 ଲକ୍ଷ ଟଙ୍କା ରଖିଛି। ଗୋଟେ କାମ କର, ଶିବ ଟଙ୍କାଟା କାଢିକି ଆଣିବ। ସେଇ ଟଙ୍କା ପାଇଲା ପରେ ଭାଗ୍ୟ ବଦଳିଯିବ। ଭଲ କଥା ମତେ ଶିଖଉଛ ଆଉ। ମୋର କଣ ପିଟି କୁଣ୍ଡେଇ ହଉଛି, ମୁଁ ସେଠିକି ମାଡ଼ ଖାଇବାକୁ ଦେବି ନା। ଶୁଣ, ଘରେ କିଏ ନାହାନ୍ତି, ବାପ ପୁଅ ଦିଟା ଯାକ ବାହାରକୁ ଯାଇଛନ୍ତି। ସତ ମାନେ ମୁଁ ନିଜେ ଦେଖିଛି। ଆଉ ଗୋଟେ କାମ କର, ଟଙ୍କାଟା କାଢି ଆଣିବୁ। ଟଙ୍କା କାଢି ଆଣିଲା ପରେ ଆମେ ଦି ଜଣ ମାନେ 50-50 କରିବା। ଏ ଶଳା ଟଙ୍କା ପାଇଲା ପରେ ବାପରେ ବାପ, ଯା ଡେରି କରନା, ସେ ଟଙ୍କା କାଢିକି ଆଣି ଦେଖିବ ଏ ଟଙ୍କାର ପାହାଡ ଉପରେ ବସିବ। ଟଙ୍କା ଟଙ୍କା ହାଣିବି, ଟଙ୍କା ଆଜ୍ଞା, ଟଙ୍କାଟା 50-50 ହବ। ଯଦି ମୁଁ ଧରା ପଡି ମାଡ଼ ଖାଏ ତାହେଲେ କଣ ସେଇଟା ବି କଣ 50-50 ହବ ତ? ଆଜ୍ଞା, ଧରା ପଡିବୁ ତୁ, ମାଡ ଖାଇବି କାହିଁକି ମୁଁ? ତୁ ଧରା ପଡେ, ତୁ ମାଡ ଖାଇବୁ, ଆଉ ମୁଁ କାହିଁକି ମାଡ ଖାଇବି? ଭଲ କଥା। ଭଲ କଥା। ଟଙ୍କା ନେବା 2 ଜଣ, ଆଉ ମାଡ଼ ଖାଇବି ମୁଁ ଜଣେ। ମୁଁ କଣ ବକୁଆ? ନା ନା ନା, ସେ ଟଙ୍କା ପଙ୍କା ମୋର କିଛି ଦରକାର ନାହିଁ, ମୁଁ ଛାଲିଲି ନା। জীবনে তো ପଳେଇବ ଘରକୁ। ଶୁଣ, ଯଦି ମୋ କଥା ହୋଇଯାଏ ଟଙ୍କା ଚୋରି କରିବାକୁ ଯିବନି, ତାହେଲେ ତମେ ମୋର କଣ୍ଟା କରିବା। କଣ କରିବି ଜାଣିଛ? କଣ୍ଟା କରିବା। କଣ କରିବି? ସବୁଦିନ ପାଇଁ ଏ ଘରରୁ ମୁଁ ତତେ ସିଧା ବିଦା କରିବି। ନାଇଁ ବୁଝ ବାବୁ। ଶୁଣ, ଆଉ ଯେମିତି ଖାଉଥିଲୁ ମୋ ସହିତ ମିଶିକି ବାଗାଡି ସହିତ ବିରିୟାନୀ, ସେଇଟା ମିଳିବନି। ତୁ ଶଳା ବାହାରେ ଯାଇ ଭିକ ମାଗିବ। ଭିକ ଦିଅ ମା, ଭିକ ଦିଅ ମା। ଶଳା କଣ କରିବୁ ସେତେବେଳେ ଜାଣିଛୁ? ନାଇଁ ବୁଝ ବାବୁ, ସେମିତି ଅବସ୍ଥା କରନ୍ତୁନି। ମୁଁ ମରିଯିବି ଆଜ୍ଞା, ମୁଁ ସତ କହୁଛି ଆଜ୍ଞା। ମରିବୁ? ଆଜ୍ଞା, ତାହେଲେ ମୋ କଥା ମାନିବ, ଟଙ୍କା ଚୋରି କରିକି ଆଣିବ। ଆଜ୍ଞା, ମୁଁ ଟଙ୍କା ଚୋରି କରି ଆଣିବି ଆଜ୍ଞା, ମୁଁ ଗ୍ୟାରେଣ୍ଟି ଆଣିବି ନା। ଟଙ୍କା ଆଣିବୁ, ଯଦି ଧରା ପଡିଲୁ ମୋ ନା କହିବନି। ନା କହିବେନି, ଯାହା ଖାଇବା କଥା ମୁଁ ଖାଇବି ନା। ଜଟଭାଦ୍ର, ଯଦି ଆମ କାମଟା ସକ୍ସେସ୍ ହେଲା ତାହେଲେ ତ ଖାଲି ଆମେ ଟଙ୍କାର ପାହାଡ ଉପରେ ମାନେ ରାତାରାତି ମାଲାମାଲ ହେଇଯିବା। ସେତେବେଳେ କଣ କରିବା ଜାଣିଛ? ଖାଲି ଗୀତ ବାଜିବ, ଗୀତ ଖାଲି